ଭଗବତ ପିପାସୁ ଜ୍ଞାନୀ ଶ୍ରୋତାମଣ୍ଡଳୀ, ଆପଣମାନଙ୍କୁ ମୋର ନିବେଦନ, ଯଦି ଏହି ଛୋଟିଆ ପ୍ରୟାସଟି ଆପଣମାନଙ୍କୁ କୃଷ୍ଣ ଚରିତ୍ର ଶ୍ରବଣରେ ଆନନ୍ଦ ଦେଉଥାଏ, ତେବେ ଅଧୀନକୁ ଲାଇକ୍ କରିବା ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଇତି ଆପଣଙ୍କର ଶ୍ରଦ୍ଧେୟ ମଧୁ। ଏ କଥାକୁ ଆଗକୁ ଶୁଣିବା ପାଇଁ ଈଶ୍ୱରଙ୍କ ନିକଟରେ ପ୍ରଣାମ ଜଣାଇ ଆପଣମାନଙ୍କ ଅପେକ୍ଷାରେ ରହିଲି। ସାଇରାମ। ସୁଜ୍ଞାନୀ ଶ୍ରୋତାମଣ୍ଡଳୀ ସମସ୍ତଙ୍କର ମୋର ପ୍ରଣାମ। ଭକ୍ତ ଓ ଭଗବାନଙ୍କ ସଂସ୍ପର୍ଶରେ ଆସିଥିବା ପ୍ରତ୍ୟେକ ବ୍ୟକ୍ତିର ପ୍ରତ୍ୟେକ ଅଭିଜ୍ଞତାବ୍ଦ ବିବରଣୀ ପ୍ରତି ଭାଗବତ ନାମ ପ୍ରଯୁଜ୍ୟ। ଭଗବାନ ନାନା ରୂପ ଧାରଣ କରନ୍ତି ଏବଂ ନାନା ଲୀଳା ପ୍ରକଟ ମଧ୍ୟ କରନ୍ତି। ଯେଉଁମାନେ ତାଙ୍କୁ ଉପଲବ୍ଧି କରିଛନ୍ତି, ଯେଉଁମାନେ ତାଙ୍କର କୃପାଧନ୍ୟ ନିମିତ୍ତ, ଯେଉଁମାନଙ୍କୁ ସେ ଯେଉଁ ଯେଉଁ ରୂପରେ ଦର୍ଶନ ଦେଇଛନ୍ତି, ସେହି ଭକ୍ତମାନଙ୍କର ବିଭିନ୍ନ ଅଭିଜ୍ଞତାର ବୃତ୍ତାନ୍ତ ଭାଗବତ ନାମରେ ଅଭିହିତ। ଭାଗବତ ସମସ୍ତ ବେଦବିଦମାନଙ୍କ ଦ୍ୱାରା ସ୍ୱୀକୃତ ଓ ସମ୍ମାନିତ। ଭୌତିକ, ମାନସିକ ଓ ଦୈବିକ ଆଦି ଭାବରୋଗ ନିବାରକ ମହୌଷଧି ହେଉଛି ଏହି ଭାଗବତ। ଭାଗବତ ରସୋତ୍ତର, ଅମୃତ ମାଧୁର୍ଯ୍ୟରେ ପରିପୂର୍ଣ୍ଣ, ଲୀଳାଦେହ ବର୍ଣ୍ଣନା ଦୀପ୍ତିରେ ଭାସ୍ୱର। ଅବତାର ତତ୍ତ୍ୱ ଭାଗବତର ମୁଖ୍ୟ ଆଧେୟ। ଅବତାର ତତ୍ତ୍ୱ ଅର୍ଥାତ୍ ଜୀବକୋଟିର ଉନ୍ନତି କଳ୍ପେ ଅରୂପର ରୂପରେ ପରିଗ୍ରହଣ, ଏହି ମୌଳିକ ତଥ୍ୟ ଭାଗବତର ପ୍ରାମାଣିକତା। ଅବତାର ଚରିତ୍ରରେ ରକ୍ତି, ଶକ୍ତି ଓ ଭଗବାନମାନଙ୍କର ଏକତ୍ର ସମାବେଶ ଘଟିଥାଏ। ଭାଗବତ କହିଲେ ସେହିମାନଙ୍କୁ ବୁଝାଏ ଯେଉଁମାନେ ଭଗବାନଙ୍କ ପ୍ରତି ଗଭୀର ଭାବରେ ଅନୁରକ୍ତ ଓ ଆସକ୍ତ, ଯେଉଁମାନେ ଭଗବାନଙ୍କ ସାନ୍ନିଧ୍ୟ ପ୍ରାର୍ଥନା କରିଥାନ୍ତି, ସେମାନଙ୍କ ପକ୍ଷରେ ଭାଗବତ ଗ୍ରନ୍ଥ ଅମୂଲ୍ୟ। ଏ ପ୍ରକାର ଭାଗବତମାନଙ୍କ ସତ୍ସଙ୍ଗ କରିବା ଅର୍ଥ ନିଜର ଭକ୍ତି ପରିପୁଷ୍ଟ କରିବା। କୌଣସି ନିରସ କୃତି ଚିରସ୍ଥାୟୀ ହୋଇ ରହିନପାରେ। ରୁଚିହୀନ କାର୍ଯ୍ୟରେ ରସଲାଭ ଘଟେ ନାହିଁ। ଅତଏବ ସର୍ବପ୍ରଥମେ ଭଗବତ ଅନୁରକ୍ତିର ଅଭିବୃଦ୍ଧି ନିମନ୍ତେ ଭକ୍ତିଭାବ ଜ୍ଞାନେନ୍ଦ୍ରିୟ ଓ କର୍ମେନ୍ଦ୍ରିୟ ମାଧ୍ୟମରେ ଈଶ୍ୱର ରସ ଅନୁଭବ କରିବା ନିମନ୍ତେ ଆଗ୍ରହ ଯେଉଁ ସ୍ଥିର ସଂକଳ୍ପ ଜିଜ୍ଞାସୁମାନେ ପ୍ରକାଶ କରିଥାନ୍ତି, ସେମାନଙ୍କୁ ଭାଗବତ ନାମରେ ଅଭିହିତ କରାଯାଇଥାଏ। ଦୁଷ୍ଟ ନିବାରଣ ଓ ସନ୍ଥ ପାଳନ ଉଦ୍ଦେଶ୍ୟରେ ଭଗବାନ ଅବତାର ଗ୍ରହଣ କରନ୍ତି ବୋଲି ସାଧାରଣ ଲୋକମାନେ ଭାବିବା ସ୍ୱାଭାବିକ, କିନ୍ତୁ ତାହା ଅବତାର ଲୀଳାର ଏକ ଅଂଶ ମାତ୍ର ବୋଲି କୁହାଯାଇପାରେ। ଭକ୍ତମାନଙ୍କ ତୃପ୍ତି ନିମନ୍ତେ, ଧର୍ମ ରକ୍ଷଣ ନିମନ୍ତେ, ସାଧୁ ପୋଷଣ ନିମନ୍ତେ ଭକ୍ତ ହୃଦୟର ଭାବରୂପୀ ହିଁ ଅବତାର। ଭକ୍ତମାନଙ୍କ ଆନନ୍ଦରସ ହିଁ ଅବତାର। ସୁତରାଂ ଭକ୍ତମାନଙ୍କ ପାଇଁ କେବଳ ଭଗବାନ ଅବତାର ଗ୍ରହଣ କରନ୍ତି ବୋଲି ଦୃଢ଼ ଭାବରେ କୁହାଯାଇପାରେ। ସବୁକିଛି ପାଇଁ ଆଧାର ପ୍ରଧାନ। ଗାଈ କ୍ଷୀର ଧରିଥାଏ ତା'ର ବାଛୁରୀ ପାଇଁ। ନିଜ ବାଛୁରୀ ପାଇଁ ଗାଈ କ୍ଷୀର ଧରିଥିଲେ ମଧ୍ୟ ସେହି କ୍ଷୀର ଅନ୍ୟମାନେ ଯେପରି ନିରବଚ୍ଛିନ୍ନ ଭାବରେ ଉପଯୋଗ କରିଥାନ୍ତି, ଅର୍ଥାତ୍ ଅନ୍ୟମାନଙ୍କର ପ୍ରୟୋଜନରେ ଆସିଥାଏ, ସେହିପରି ଭକ୍ତମାନଙ୍କୁ ଅନୁଗୃହୀତ କରିବା ପାଇଁ ଭଗବାନ ଅବତାର ଗ୍ରହଣ କରୁଥିଲେ ସୁଦ୍ଧା ଦୁଷ୍ଟ ଦଳନ ଓ ଧର୍ମ ସଂରକ୍ଷଣ ମଧ୍ୟ ଆନୁଷଙ୍ଗିକ ଭାବରେ କାର୍ଯ୍ୟକାରୀ ହୋଇଥାଏ। ଅବତରଣ କରୁଥିବା ଭଗବତ ଅବତାରମାନେ ମାନବ ଦେହରେ ଓ ଧରଣୀରେ କେବଳ ଅବତରଣ କରନ୍ତି ବୋଲି ସେପରି କିଛି ସିଦ୍ଧାନ୍ତ ନାହିଁ। ଭଗବାନ ଯେ କୌଣସି ରୂପ ପରିଗ୍ରହ କରିପାରନ୍ତି ଓ ଯେଉଁ କ୍ଷେତ୍ରରେ ଅବତରଣ କରିପାରନ୍ତି, ତାହା ସ୍ୱାଭାବିକ। ଭକ୍ତ ରକ୍ଷଣ ନିମନ୍ତେ ଯେଉଁ ରୂପ, ଯେଉଁ ସ୍ଥାନ ଓ ଯେ ପ୍ରକାର ଆବଶ୍ୟକତା ଦେଖାଯାଇଥାଏ, ସେହି ସମୟ ଓ ସେହି ପ୍ରସଙ୍ଗ ଅନୁଯାୟୀ ତାଙ୍କର ସଂକଳ୍ପ ଅନୁସାରେ ସେହି ରୂପରେ ସେହି ସ୍ଥାନରେ ସେ ଅବତରଣ କରିଥାନ୍ତି। ଭଗବାନ ଦେଶ କାଳ ବନ୍ଧନର ଅତୀତ। ସେ ଗୁଣାତୀତ ଏବଂ ଗୁଣରହିତ। ତାଙ୍କ ଦୃଷ୍ଟିରେ ସମସ୍ତ ଜୀବ ସମାନ। ମାନବ, ଦାନବ, ଦୈବ ଏବଂ ପଶୁପକ୍ଷୀ, କୀଟପତଙ୍ଗ, କୃମି ସବୁ ରୂପେ ନାମ ଭେଦ କେବଳ ସିନା ଜୀବ ମାତ୍ରେ ସମସ୍ତେ ସମାନ। ଉପାଧି ଭେଦରେ ପ୍ରକ୍ରିୟା ବିଭିନ୍ନ। ସେଥିପାଇଁ ବୋଲି ଜୀବମାନଙ୍କୁ ଭିନ୍ନ ଭିନ୍ନ ଭାବରେ ଗ୍ରହଣ କରିବା ଠିକ୍ ନୁହେଁ। ଉଦାହରଣ ସ୍ୱରୂପ, ଗୋଟିଏ ମାତ୍ର ବିଦ୍ୟୁତ ପ୍ରବାହ ଭିନ୍ନ ଭିନ୍ନ ଯନ୍ତ୍ରରେ ଭିନ୍ନ ଭିନ୍ନ ଫଳଦାନ କରିଥାଏ। ଭିନ୍ନ ଭିନ୍ନ ଯନ୍ତ୍ର ମାଧ୍ୟମରେ ଭିନ୍ନ ଭିନ୍ନ ଫଳ ମିଳିଥାଏ ବୋଲି ବିଦ୍ୟୁତ ପ୍ରବାହରେ ବିଭିନ୍ନତା ଆରୋପ କରିବା ଅଜ୍ଞାନତାର ଚିହ୍ନ, ଅଜ୍ଞାତର ହେତୁ। ସେହିଭଳି ଏକ ପରମାତ୍ମା ପ୍ରତ୍ୟେକ ଉପାଧିର ଜୀବତତ୍ତ୍ୱକୁ ତା'ର ପ୍ରୟୋଜନୀୟ ମାର୍ଗରେ ଫଳଦାନ କରି ସମଗ୍ର ଜୀବକୋଟିକୁ ଚଳାଇଥାନ୍ତି। ପାମର ଦୃଷ୍ଟିରେ ତାହା ଭିନ୍ନ ଭିନ୍ନ ଭାବରେ ଗୋଚରିତ ହେଉଥିଲେ ମଧ୍ୟ ପରମାତ୍ମାଙ୍କ ଦୃଷ୍ଟିରେ ସମସ୍ତେ ସମାନ। ଭଗବାନ ଭାବଦ୍ୱୈତ୍ୟ ଅବଧାରଣ କରନ୍ତି ସିନା, କର୍ମଦ୍ୱୈତ୍ୟ ଅର୍ଥାତ୍ ସବୁକିଛି କର୍ମ ଏକ ପ୍ରକାର ହେବା ତାଙ୍କର ଉଦ୍ଦେଶ୍ୟ ନୁହେଁ। ଦେହ ଭ୍ରାନ୍ତି ଅର୍ଥାତ୍ ମୁଁ ଏ ଦେହ ବୋଲି ଯେଉଁମାନେ ମନେ କରନ୍ତି, କର୍ମଫଳ ବାସନା ସେମାନଙ୍କର ଥାଏ। ଯେଉଁମାନଙ୍କର ଆତ୍ମଭ୍ରାନ୍ତି ଲାଭ ହୋଇଥାଏ, ଅର୍ଥାତ୍ ଯେଉଁମାନେ ଜାଣନ୍ତି ଯେ ସେମାନେ ଅବିନାଶୀ ଆତ୍ମା, ସେମାନଙ୍କ ପ୍ରତି ଏହା ପ୍ରଯୁଜ୍ୟ ନୁହେଁ। ସାଇରାମ। ଆଗକୁ ଆମେ ପୁଣି ଆଲୋଚନା କରିବା ଏ ବିଷୟରେ।